ହରିପୁର ବୋଲି ଗୋଟିଏ ଛୋଟିଆ ଗାଁଟି। ବହୁତ ସୁନ୍ଦର ଦେଖିବାକୁ ସେ ଗାଁର ପରିବେଶ। ସେ ଗାଁରେ ଗୀତା ଏବଂ ତାଙ୍କର ଛୋଟିଆ ପୁଅଟିଏ ରହୁଥିଲେ। ଗୀତାର ସ୍ୱାମୀ କିଛି ଦିନ ପୂର୍ବରୁ ତା'ର ଦେହାନ୍ତ ହୋଇଯାଇଥିଲା। ଆଉ ଗୀତା ବହୁତ କଷ୍ଟ କରି ତା'ର ଛୋଟିଆ ପୁଅଟିକୁ ମଣିଷ କରିବା ପାଇଁ ଚେଷ୍ଟା କରୁଥିଲା। ସହରରେ ଯାଇ ହୋଟେଲରେ ବେଲା ବାସନ ମାଜି ତା ପୁଅକୁ ବଡ଼ ମଣିଷ କରିବ ବୋଲି ସେ ସ୍ୱପ୍ନ ଦେଖୁଥିଲା। ଆଉ ରାତି ହେଲେ ଯାହା ଆଣୁଥିଲା, ମା' ପୁଅ ଦୁଇ ଜଣ ଖାଇ ସେଥିରେ ରହିଯାଉଥିଲେ। ହଠାତ୍ ଦିନେ ଗାଁର ଲୋକମାନେ ଆସି ଗୀତାକୁ କହିଲେ, ତୁମେ ମା' ପୁଅ ଦୁଇ ଜଣ ଏ ଘରେ ରହିପାରିବ ନାହିଁ। ତାଙ୍କ ଗାଁ ଲୋକ ମିଶି ତାଙ୍କୁ ଗାଁରୁ ବାହାର କରିଦେଲେ। ମା' ପୁଅ ବେଗ୍ ଏବଂ ତାଙ୍କ ଲୁଗାପଟା ନେଇ ସେମାନେ ସହରକୁ ଚାଲିଗଲେ। ସହରରେ ଟ୍ରେନ୍ ଲାଇନ୍ କଡ଼ରେ ଗୋଟିଏ ବସ୍ତିରେ ଯାଇ ଛୋଟିଆ ଘରଟିଏ ତୋଳି ସେଠାରେ ରହିଲେ। ଚାହୁଁ ଚାହୁଁ 10 ବର୍ଷ ବିତିଗଲା। ପିଲା ମଧ୍ୟ 10 କ୍ଲାସ୍ ପରୀକ୍ଷା ଦେବା ପାଇଁ ଯାଉଥିଲା ଏବଂ ପୁଅ ସେଇଠାରେ ଓଡ଼ିଶା ଟପର୍ ହେଲା 10 କ୍ଲାସ୍ ପରୀକ୍ଷାରେ। ମା ଏକଥା ଶୁଣି ବହୁତ ଖୁସି ହୋଇଗଲେ। ଆଖିରୁ ଲୁହ ବାହାରି ଆସିଲା। କହିଲା, "ଆରେ ପୁଅ, ମୁଁ ତୋତେ ସିନା ଏତେ ଭଲ ପାଠ ପଢ଼େଇଲି, କିନ୍ତୁ ମଣିଷ କରିପାରିବି କି ନାହିଁ ମୁଁ ଜାଣିପାରୁନି। ତୋ ପାଇଁ ପଇସା କେଉଁଠୁ ଆଣିବି?" ପୁଅ କହିଲା, "ଆରେ ମା, ମୁଁ ପରା ଟପର୍ ହେଇଛି।" ସେମାନେ ବହୁତ କଷ୍ଟରେ ରହି ପିଲାଟି ମଧ୍ୟ ବହୁତ ବଡ଼ ମଣିଷ ହେବ ବୋଲି ସ୍ୱପ୍ନ ମଧ୍ୟ ଦେଖୁଥିଲା। ସେଇ ବସ୍ତିରେ ରହି ସିଏ ରାତି ଦିନ ବହୁତ କଷ୍ଟ କରୁଥିଲା। ଏମିତିକି ସେ ଚାହୁଁଥିଲା ବହୁତ ବଡ଼ ମଣିଷ ହେବା ପାଇଁ। ହଠାତ୍ ଦିନେ, ସେତେବେଳେ ଓଡ଼ିଶାରେ ବିଜେପି ସରକାର ଚାଲିଥିଲା, ସରକାରୀ ଲୋକ ଆସି କହିଲେ, "ତୁମେ ମା' ପୁଅ ଦୁଇ ଜଣ ଏଠି ରହିପାରିବ ନାହିଁ।" ସେମାନେ ସେଇ ସହରରୁ ସେମାନଙ୍କୁ କାଢ଼ିଦେଲେ। ମା' ପୁଅ ଦୁଇ ଜଣ ବେଗ୍ ଲୁଗାପଟା ନେଇ ସହରରେ ଛକରେ ଯାଇ ଠିଆ ହୋଇଥାନ୍ତି। ହଠାତ୍ ଜଣେ ଲୋକ ଆସି କହିଲା, "ଆରେ ମାଉସୀ, ଆରେ ପୁଅ, ତୁମେ କ'ଣ ପାଇଁ ଏଠି ହେଇଛ?" ସେଇଠାରେ ବୁଢ଼ୀ ଲୋକଟି କହିଲା, "ଆରେ ପୁଅ, ଆମକୁ ଏ ସହରରେ ରହିବା ପାଇଁ କେହି ଦେଉନାହାନ୍ତି। ଆମେ ଗାଁରୁ ପଳେଇ ଆସିଲେ, ଗାଁ ଲୋକ ଆମକୁ କାଢ଼ିଦେଲେ, କିନ୍ତୁ ଏଠି ବି ରହିବା ପାଇଁ ଦେଉନାହାନ୍ତି।" ସେ ଲୋକଟି ହଠାତ୍ ତା କଥା ଶୁଣି କହିଲା, "ତୁମେ ଚାଲ, ଆଜି ପାଖରୁ ମୋ ଘରେ ରହିବ।" ସେଇଠାରେ ସେ ଲୋକ ତାଙ୍କୁ ତା ଘରକୁ ନେଇଗଲା। ପୁଅ ଯାଇ କଲେଜରେ ପଢ଼ୁଥିଲା। ସେ କଲେଜରେ ହଠାତ୍ କଲେଜ ନିର୍ବାଚନ ହେଲା। ବିସିଜେଡ଼ି ଦଳରୁ ସିଏ ନିର୍ବାଚନ ଲଢ଼ିଲା ଏବଂ ସେ କଲେଜରେ ମଧ୍ୟ ଯେତେ ଯାହା ବି ଯିଏ ବି ଛିଡ଼ା ହୋଇଥିଲା, ସମସ୍ତଙ୍କୁ ବାଦ୍ ଦେଇ ସିଏ ଜିତିଗଲା। ମାଆକୁ ଆସି ଖୁସି ଖବର ଜଣାଇଲା, "ମା, ମୁଁ ଆଜି ଜିତିଗଲି।" ମା' ବହୁତ ଖୁସି ହେଇଗଲେ। ତା ପରଦିନ ସକାଳୁ ସକାଳୁ ମା' ପୁଅ ବସି ଖାଉଥାନ୍ତି। ହଠାତ୍ ନବୀନ ବାବୁ କଲ୍ କଲେ। କହିଲେ, "ପାର୍ଟି ଅଫିସ୍ ପୁଅ, ଶୀଘ୍ର ଆସ।" ପାର୍ଟି ଅଫିସରେ ଯାଇ ନବୀନ ବାବୁଙ୍କୁ ଦେଖା କଲେ। ନବୀନ ବାବୁ କହିଲେ, "ଆଗ ମାସ ବିଧାୟକ ନିର୍ବାଚନ ଆସୁଛି ପୁଅ, ତୁମ ଗାଁରୁ ତୁମେ ଲଢ଼ିବ।" ମା' ପୁଅ ଦୁଇ ଜଣ ମିଶି ଗାଁକୁ ଗଲେ। ଗାଁର ହଠାତ୍ ଲୋକମାନେ ଦେଖି ବହୁତ ଖୁସି ହେଇଗଲେ। ଆଉ ସେଦିନ ଥିଲା ଲାଷ୍ଟ ପ୍ରଚାର। ସବୁ ଦଳର କ୍ୟାଣ୍ଡିଡେଟ୍ମାନେ ଆସି ପ୍ରଚାର କରୁଥାନ୍ତି, କିନ୍ତୁ ମା' ପୁଅଙ୍କ ଉପରେ ଗାଁ ଲୋକ ପୁରା ଫିଦା ହୋଇଯାଇଥିଲେ। ଆଉ ପୁଅଙ୍କୁ ଭୋଟ ଦେଇ ମଧ୍ୟ ବିଜୟୀ କରିଦେଲେ। ସାରା ଓଡ଼ିଶାରେ ଚହଳ ପଡ଼ିଲା। ବିଜେଡ଼ିର 110 ଜଣ ବିଧାୟକ ପ୍ରାର୍ଥୀ ଜିତିଗଲେ। ନବୀନ ନିବାସରେ ହାଇଲାଇଟ୍ ହେଲା। ପୁଅକୁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ନିର୍ବାଚନ କରିଦେଲେ। ଆଉ ଏପଟେ କକ୍ରୋଚ ପାର୍ଟି ବିଜେପି ସରକାରକୁ ହଟାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। କକ୍ରୋଚ ପାର୍ଟିର ସଭାପତି ବହୁତ ଖୁସି ହେଇଗଲେ।